ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳ ଜିଲ୍ଲା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦରୁ ପରିବର୍ଦ୍ଧିତ କାର୍ଯ୍ୟକାରୀ। ଆଜି ଢେଙ୍କାନାଳ ଜିଲ୍ଲା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ ଜିଲ୍ଲାର ସଭାପତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଢେଙ୍କାନାଳ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ମହେଶ ସାହୁ ପ୍ରଧାନ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ସଂକୀର୍ତ୍ତନର ସଭାପତି ବିପ୍ରକର ସାହୁ ଏବଂ ବିଶିଷ୍ଟ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ସଭାପତି ଧନେଶ୍ୱର ଲେଙ୍କା, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ସୁଦର୍ଶନ ଚମ୍ପତି ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ରାସ୍ତାଠାରୁ କୀର୍ତ୍ତନ ମାଧ୍ୟମରେ ପଟୁଆର କରି କର୍ମକର୍ତ୍ତାମାନେ ପ୍ରଧାନ ପ୍ରଧାନ ଅତିଥିଙ୍କୁ ଘେନି ଯାଇଥିଲେ। ପ୍ରଧାନ ଅତିଥି ମାନ୍ୟବର ସାଂସଦ ମହେଶ ସାହୁ କହିଥିଲେ ଯେ, ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ମୋ ନାଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ମୁଁ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶାର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି କ'ଣ କହିବେ, ଯାହାକି ଆପଣଙ୍କର ଯେଉଁ ମିଟିଂରେ କ'ଣ? ଆଜ୍ଞା, ଆମର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟିର ବୈଠକ ଆଜି ଥିଲା। ଏଥିରେ ଆମର ମାନ୍ୟ ସମ୍ମାନୀୟ ଅତିଥି ଭାବେ, ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଏମ୍ପି ତଥା ଆମ ରାଜ୍ୟ ସଂଗଠନର ସଭାପତି, ସେକ୍ରେଟାରୀ ତଥା ରାଜ୍ୟର କର୍ମକର୍ତ୍ତା ତଥା ଆମ ଜିଲ୍ଲାର କର୍ମକର୍ତ୍ତା ଆଉ ବହୁତ ସଂକୀର୍ତ୍ତନ ମଣ୍ଡଳର ସଦସ୍ୟ ଯୋଗ ଦେଇଛନ୍ତି ସ୍ୱଚ୍ଛ ପ୍ରମୁଖ ଭାବେ। ଆମେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ପୁରପଲ୍ଲୀରେ ଆମ ସଂସ୍ଥାର ନାଁ ବା ସଂକୀର୍ତ୍ତନର ମାହାତ୍ମ୍ୟ କଳିଯୁଗରୁ କେମିତି ନିସ୍ତାର ପାଇବେ, ହରିନାମ ସଂକୀର୍ତ୍ତନ କରିବା ପାଇଁ ଆମେ ଲୋକମାନଙ୍କୁ, ଆମ ସଂସ୍ଥାକୁ, ଆମ ସଂସ୍ଥା ବା ଆମେ ଲୋକମାନଙ୍କୁ ଆପ୍ୟାୟିତ କରୁଛୁ। ସେମାନେ ହରିନାମ ସଂକୀର୍ତ୍ତନରେ ଆପ୍ୟାୟିତ ହେଇ ସଂସାରରେ ଶାନ୍ତି ପ୍ରତିଷ୍ଠା ପାଇଁ କେମିତି ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଓଡ଼ିଶା ରାଜ୍ୟ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ସଭାପତି। ଆଜି ଏଠାରେ କ'ଣ, ଏ ବିଷୟରେ କ'ଣ ଆଲୋକପାତ କଲେ ଆପଣ? ଏଠି କେବଳ ଢେଙ୍କାନାଳରେ, ସମଗ୍ର ବ୍ଲକ, ପଞ୍ଚାୟତ, ଗ୍ରାମମାନଙ୍କରେ ହରିନାମ କେମିତି ପ୍ରସାର ହେବ, ପ୍ରସାର ହେବ, ବିଶ୍ୱଶାନ୍ତି କିଭଳି ଭାବରେ ହେବ, ସେଥିପାଇଁ ଆମ ଜିଲ୍ଲାର ସଭାପତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଅନ୍ୟ କର୍ମକର୍ତ୍ତା ଏବଂ ରାଜ୍ୟର ସମ୍ପାଦକ ତଥା ଜିଲ୍ଲାର ସମ୍ପାଦକ ବିପିନ ଦାସ, ଏମାନେ ସମସ୍ତେ ମିଳିତ ଭାବରେ ଆଜି ଏ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଡାକିଛନ୍ତି। ଡାକିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମର 38,000 ସଂକୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ଭାଇମାନେ, ଭଉଣୀମାନେ ଏକତ୍ରିତ ହେଲେ। ଆଉ କେଉଁ ଗାଁ ବାକି ରହିଗଲା ହରିନାମ ହେବା ପାଇଁ, ସେଇଟା କେବଳ ଆଲୋଚନା ମାଧ୍ୟମରେ ଏ କାର୍ଯ୍ୟ କରିବା ପାଇଁ ଆମେ ବ୍ୟସ୍ତ ଅଛୁ। ଏବଂ ଆଗାମୀ ଦିନରେ ଢେଙ୍କାନାଳରେ ଯାହା କୁହାଯାଇଛି, ଢାଙ୍କୁଣି ଫିଟିବ, ମାଳିକା କଥା ହିଁ ସତ ହେବ, ସେଟା ଏଇ ଢେଙ୍କାନାଳ ହେବ ବୋଲି ସେ ଆଶା ବିଶ୍ୱାସ ମୁଁ ରଖିଛି।